Once upon a time, there was a lovely... ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଜାଣିଛି ଆପଣମାନେ ନିଶ୍ଚିନ୍ତ ରୂପରେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ମୋଟିଭେସନାଲ୍ ଭିଡ଼ିଓର ପାର୍ଟ 2 ନେଇ ଆସିଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମାଜରେ ବସବାସ କରୁଥିବା ବିଭିନ୍ନ ଜନଜାତି ହେଉ ବା ଅଲଗା ସମ୍ପ୍ରଦାୟର ହେଲେ ସମାଜ ଆଗରେ ସେମାନେ ସମସ୍ତେ ହେଉଛନ୍ତି ସମାନ ବୋଲି ଆମେ ଭାବିବା ଏବଂ ସମାଜ ସମାନ କରି ସମାଜରେ ଚଳିବା, ଏହା ହେଉଛି ଆମର କର୍ତ୍ତବ୍ୟ। ଚାଲନ୍ତୁ ସମସ୍ତଙ୍କୁ ସମାନ କରିବା। ହେଲେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ନାଲି କଲର୍ ବଟନକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେତେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରାଯିବ ତାହାର ସୂଚନା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରକୃତରେ ସେହି ବ୍ୟକ୍ତିକୁ ଶୁଭେଚ୍ଛା ଜଣାଇବାକୁ ଭଲ ଲାଗେ ଯିଏ ମୋ ସମାସ୍କନ୍ଧ ନ ହୋଇଥିଲେ ମଧ୍ୟ ମୋ ହୃଦୟର ଅତି ନିକଟରେ ଥିବାର ଭରସା ଦିଅନ୍ତି। ବୟସରେ ହୁଏତ ସେ ମୋ ଠାରୁ ଛୋଟ ବା ବଡ଼ ହୁଅନ୍ତୁ, ପରନ୍ତୁ ବାସ୍ତବରେ ତ ସେହି ବ୍ୟକ୍ତି ହିଁ ବଡ଼ ହୋଇଥାଏ ଯାହାଙ୍କ ହୃଦୟରେ ସମସ୍ତଙ୍କ ପାଇଁ ସ୍ନେହ, ପ୍ରେମ ଓ ସମ୍ମାନର ଭାବନା ଭରି ରହିଥାଏ। ହଁ ସାଙ୍ଗମାନେ, ମୁଁ ଏହି ବିଷୟରେ କହିବାକୁ ଚାହୁଁଥିଲି କି ଏହି ସମାଜରେ ବିଭିନ୍ନ ସମାଜର ଲୋକ ବସବାସ କରନ୍ତି। ଜାତି ଭିତ୍ତିରେ ହେଉ ଅବା ଧନୀ ଗରିବ ହେଉ, ସବୁ କ୍ଷେତ୍ରର ଲୋକ ବିଭିନ୍ନ ପ୍ରକାର ଲୋକମାନେ ବସବାସ କରନ୍ତି। କିନ୍ତୁ ଏହି ସମାଜରେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ସମାଜରେ ଜାତି, ନୀତି, ଭେଦଭାବ ଏକ୍ସେଟ୍ରା ଇତ୍ୟାଦି ସବୁଆଡ଼େ ପ୍ରକଟ କରନ୍ତି। ଆଉ ଏହି ସମାଜରେ ଲୋକମାନେ ତାକୁ ମାନି ନିଅନ୍ତି ଏବଂ ତାହାର ଗୁଜବ ପ୍ରଚାର ସବୁବେଳେ କରିଦିଅନ୍ତି, ତାକୁ ମଧ୍ୟ ପୁଣି କାମରେ ଲଗାଇ ଦିଅନ୍ତି। ହେଲେ ସମାଜରେ ଏତେ ମାଛ ବିଚାର କ'ଣ ପାଇଁ, ଏତେ ଜାତିନୀତି କ'ଣ ପାଇଁ, ଏତେ ଭେଦଭାବ କ'ଣ ପାଇଁ, ଧନୀ ଗରିବର ପାର୍ଥକ୍ୟ କ'ଣ ପାଇଁ? କେବଳ ସମାଜର କୁବୁଦ୍ଧିର ପ୍ରସାର କରିବା ପାଇଁ। ହେଲେ ଆମକୁ ନିଜକୁ ନିଜେ ସମାଜରେ ହେଉଥିବା ଭେଦଭାବକୁ ରୋକିବାକୁ ପଡ଼ିବ। ଆଉ ସମାଜରେ ଭେଦଭାବ ପଡ଼ୋଶୀର ସବୁ ଦିନ ପାଇଁ ଲୋପ କେମିତି ହୋଇପାରିବ ତାର ଚେଷ୍ଟା କରିବାକୁ ପଡ଼ିବ। ଏଥିପାଇଁ ଆମେ ନିଜକୁ ନିଜେ ସମସ୍ତଙ୍କୁ ସମାନ ବୋଲି କହିବା ଏବଂ ତାଙ୍କ ସହିତ ସମାନ ଭଳି ହାତ ମିଳାଇ ଚଳିବାକୁ ପଡ଼ିବ। ହେଲେ ଯାଇ ସମାଜ ଆମକୁ ଦେଖିବ ଏବଂ ତାହାକୁ ଅନୁସରଣ କରିବ। ହେଲେ ଯାଇ ସୁନାର ସମାଜ ସୃଷ୍ଟି ହୋଇପାରିବ। ତାହେଲେ ହାତକୁ ହାତ ମିଳାଇ ଆମେ ଏକ ହେବା ଆମ ସମାଜରେ ସମସ୍ତଙ୍କୁ ସମାନ କରିବା। ତାହେଲେ ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ଆଉ ଏକ ସୁନ୍ଦର ମୋଟିଭେସନାଲ୍ ଭିଡ଼ିଓରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।